ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ମହାପ୍ରଭୁଙ୍କର ଯାତ୍ରା ସମ୍ପନ୍ନ ହୋଇଛି। ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆ ଭିତରେ ଅନେକ ପୋଷ୍ଟମର୍ଟମ ଆରମ୍ଭ ହୋଇସାରିଛି। କ'ଣ ହେଲା, କେମିତି ହେଲା, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ଯାହାକୁ ସୁଧରା ଯାଇପାରିଥାନ୍ତା, ଏସବୁ ଉପରେ ତର୍ଜମା ହେଉଛି। କିନ୍ତୁ ଆ ଭିତରେ ସବୁଠୁ ଗୋଟିଏ ବଡ଼ କଥା ଆପଣମାନେ ଲକ୍ଷ୍ୟ କରିଛନ୍ତି କି ନାହିଁ, ତା ହେଉଛି ତ୍ରୁଟି ସୁଧାରିବାର ଗୋଟେ ବଡ଼ ଷ୍ଟ୍ରାଟେଜି ବା ରଣନୀତି ପୁରା ଆପଣଙ୍କର ଅଗୋଚରରେ ଆରମ୍ଭ ହୋଇସାରିଛି। ତା ହେଉଛି ବିଭିନ୍ନ ସୋସିଆଲ ମିଡ଼ିଆ ଆଉ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ସବୁଠୁ ଏଥର ଯଦି ଆମେ ଏପର୍ଯ୍ୟନ୍ତ ରଥଯାତ୍ରାର ଯେତିକି ପର୍ବ ସମ୍ପନ୍ନ ହେଇସାରିଲାଣି, ଯେତିକି ପ୍ରକ୍ରିୟା ଶେଷ ହୋଇସାରିଲାଣି, ତା ଭିତରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଟାହିଆ ପ୍ରସଙ୍ଗ। ଟାହିଆକୁ ନେଇକି ପୁରା ଓଡ଼ିଶା ଦୋହଲୁଛି। ଟାହିଆ ଯେତିକି ଜୋରରେ ଦୋହଲୁନି, ଓଡ଼ିଶା ତାଠୁ ଅଧିକ ଜୋରରେ ଦୋହଲୁଛି ଏବଂ ହବା ସ୍ୱାଭାବିକ ମଧ୍ୟ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ, ତାଙ୍କର ଯେତେବେଳେ ସମ୍ମାନରେ ଆଞ୍ଚ ଆସୁଛି, ତାଙ୍କର ଯେତେବେଳେ ମସ୍ତକ ଶୋଭା ଶ୍ରୀହୀନ ହୋଇପଡ଼ିଛି, ତ ସ୍ୱାଭାବିକ ଭାବେ ପ୍ରତ୍ୟେକଟି ଓଡ଼ିଆ କାନ୍ଦି ଉଠିବା, ପ୍ରତ୍ୟେକଟି ଓଡ଼ିଆ ମନରେ କଷ୍ଟ ଲାଗିବା। କେବଳ ଓଡ଼ିଆ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅଣ ଓଡ଼ିଆ ମଧ୍ୟ ସମସ୍ତେ ଏଥିରେ କଷ୍ଟ ପାଇଛନ୍ତି ଯେ ଏମିତି କାହିଁକି ହେଲା, କିଏ ନେଇଗଲା କାଳିଆ ଟାହିଆ, ଏ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଏ ଚର୍ଚ୍ଚାକୁ ପ୍ରଶମିତ କରିବା ପାଇଁ ଗୋଟେ ନୂଆ ରଣନୀତି ଆରମ୍ଭ ହୋଇସାରିଲା। କିଏ କହିଲାଣି ଯେ ଓଜନିଆ ହେଇଥିଲା ଟାହିଆଟି, ଓଜନ ଅଧିକ ହେଇଯାଇଥିଲା ଟାହିଆର, ତେଣୁ ତାକୁ କାଢ଼ି ଦିଆଗଲା। ଏକଥା କିଏ କହିଥିଲେ? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା ତାଙ୍କର ଆସିଥିଲା ଟାହିଆ ବାବଦରେ ଏବଂ ସେ ଏକଥା କହିଥିଲେ ଯେ ଟାହିଆଟା ଓଜନିଆ ହେଇପଡ଼ିଲା, ସୋଲ ଆଉ ତୁଳସୀ ବର୍ଷାରେ ଭିଜିକି ଏତେ ଓଜନ ହେଇପଡ଼ିଲା, ସେଇଥିପାଇଁ ଟାହିଆକୁ କାଢ଼ି ଦିଆଗଲା। ଏବଂ ଏଇଟା କାହାର ଇଚ୍ଛା ଥିଲା? ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା, ଏଥିରେ କାହାର କିଛି ହାତ ନଥିଲା। ତାପରେ ପରେ ଅନ୍ୟ ସେବାୟତ ମାନେ ଗୋଟିଏ ପରେ ଗୋଟିଏ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କରିସାରିଲେଣି। କଥା ହେଉଛି, ଯଦି ଗୋଟିଏ ଭୁଲ ହେଇଛି ବା ଗୋଟିଏ ତ୍ରୁଟି ହେଇଛି ବା ଗୋଟିଏ ବିଭ୍ରାଟ ହେଇଛି, ସେ ବିଭ୍ରାଟକୁ ସ୍ୱୀକାର କରିନେବାରେ ଅସୁବିଧା କୋଉଠି ରହୁଛି? ତାକୁ ଘୋଡ଼େଇବାକୁ ଆଉ 100ଟି ଭିନ୍ନ ଭିନ୍ନ କଥା ଯେତେବେଳେ କୁହାଯାଉଛି, ତ ସ୍ୱାଭାବିକ ଭାବେ ଏଇଟା ସମସ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ତିଆରି କରୁଛି, ଗୋଟିଏ ଭ୍ରମ ତିଆରି କରୁଛି ଯେ ପ୍ରକୃତ ଘଟଣା ହୁଏତ ଏଇଆ ନୁହେଁ ଯାହା ଚର୍ଚ୍ଚା ଭିତରକୁ ଆସୁଛି। ତେଣୁ ଏଠି କଥା ଉଠୁଛି, ଯେତେବେଳେ ଏକଥା କୁହାଗଲା ଯେ ଓଜନିଆ ହେଇଗଲା ତେଣୁ କାଢ଼ି ଦିଆଗଲା, ସେ କଥାକୁ ଯେତେବେଳେ ଭୁଲ ବୋଲିକି ବା ଠିକ ଭାବେ ଗ୍ରହଣ କରି ହେଲା ନାହିଁ, ତାପରେ କ'ଣ ହେଲା? ସେବାୟତ ମାନେ ଜଣଙ୍କ ପରେ ଜଣେ ଆ ଉପରେ ପ୍ରତିକ୍ରିୟା ରଖିବା ମଧ୍ୟ ଆରମ୍ଭ କରିଦେଲେ। କୋଉଠି? ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ, ଏଥିସହିତ କିଛି ସୋସିଆଲ ମିଡ଼ିଆରେ ମଧ୍ୟ। କ'ଣ କହିଲେ ସେମାନେ ନା, ଯୋଉ ଟାହିଆର କାଠି ଗୁଡ଼ିକ ବାହାରିଥିଲା, ସେଟା ସେବାୟତଙ୍କ ଦେହରେ ଖେଞ୍ଚି ହେଇଯାଇଥାନ୍ତା, ସେଠି ରକ୍ତ ବାହାରିଥାନ୍ତା, ମହାପ୍ରଭୁଙ୍କ ଦେହରେ ରକ୍ତ ଲାଗିଯାଇଥାନ୍ତା, ଇଏ ଗୋଟେ ମଧ୍ୟ ଗୋଟେ ମହାପାପ ହେଇଯାଇଥାନ୍ତା, ତେଣୁ ସେଇଥିପାଇଁ ଟାହିଆଟା କାଢ଼ିଦେବାଟା ଉଚିତ ଥିଲା। କେବଳ ଏତିକିରେ ଅଟକି ଯାଇନି। ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଯିଏ ଅଛନ୍ତି, ରାଜେଶ ସ୍ୱାଇଁ ମହାପାତ୍ର, ସିଏ ପୁଣି କହିଦେଲେ କ'ଣ ନା, ଆମର ପ୍ରାଥମିକତା ହେଉଛି ଶ୍ରୀଅଙ୍ଗର ସୁରକ୍ଷା ଦେବା, ଶ୍ରୀଅଙ୍ଗକୁ ଆମେ ସୁରକ୍ଷା ଦେବାକୁ ଅଛୁ, ତେଣୁ ଶ୍ରୀଅଙ୍ଗ ପ୍ରତି ଯଦି କିଛି ଆଞ୍ଚ ଆସିବ, ତାହେଲେ ଯାହା କରିବା କଥା ଆମେ କରିଦେବୁ, ଯେକୌଣସି ପଦକ୍ଷେପ ନେବା କଥା ଆମେ ନେଇଯିବୁ। ତ ଶ୍ରୀଅଙ୍ଗର ଶୋଭା ବଢ଼ଉଛି ଏଇ ଟାହିଆ। ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଗାରିମା, ମହାପ୍ରଭୁଙ୍କର ଶୋଭା, ଏ ସବୁକୁ ବହନ କରୁଛି ଏଇ ଟାହିଆ। ମନ୍ଦିର ବାହାରକୁ ଯଦି ମହାପ୍ରଭୁ ଆସୁଛନ୍ତି, ବିନା ଟାହିଆରେ ମନ୍ଦିର ବାହାରକୁ ମହାପ୍ରଭୁ ଆସିବେ ନାହିଁ। ଇଏ ହେଉଛି ପରମ୍ପରା, ଇଏ ହେଉଛି ନୀତି। କାହିଁ କୋଉ ଆଦ୍ୟ କାଳରୁ ଏକଥା ଚଳି ଆସୁଛି, ଆକୁ ଆମେ ମାନି ନେଇଛେ, ଆକୁ ଆମେ ଗ୍ରହଣ କରିଛେ। କିନ୍ତୁ ଏଥର ରଥଯାତ୍ରାରେ ଆମେ କ'ଣ ଦେଖିଲେ? ସେ ସବୁ ପରମ୍ପରା, ସବୁ ରୀତିନୀତିକୁ ଧୂଳିସାତ କରି ଦିଆଗଲା ଏବଂ ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲା, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ତାକୁ ପ୍ରଶମିତ କରିବା ପାଇଁ ଗୋଟିଏ ପରେ ଗୋଟିଏ କାରଣ ସାମ୍ନାକୁ ଆସୁଛି। କିଏ ଆହୁରି ଦି ପାଦ ଆଗକୁ ପଳେଇଗଲେ। କ'ଣ କହିଲେ ଯେ ମହାପ୍ରଭୁ ଟାହିଆ ପିନ୍ଧିଲେ ଯେତିକି ସୁନ୍ଦର, ଟାହିଆ କାଢ଼ିଦେଲେ ବି ସେତିକି ସୁନ୍ଦର। ଜଗା ତ ସମସ୍ତଙ୍କ ପାଇଁ ସୁନ୍ଦର, ତାହେଲେ ବନକ ଲାଗି କାହିଁକି ହେଉଛି? ବନକ ଲାଗି ଆଉ କରନ୍ତୁନି। ଜଗା ତ ସବୁବେଳେ ସୁନ୍ଦର, ବନକ ଲାଗିର ଆବଶ୍ୟକତା ହିଁ ନାହିଁ। ତେଣୁ ଇଏ କେବଳ ମନ ବୁଝେଇବା କଥା। ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ଆହୁରି ଜଟିଳ କରାଯାଉଛି। ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ ବହି ପ୍ରସଙ୍ଗ, ଯେଉଁ ବହି ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା, ସାରା ଓଡ଼ିଶାରେ ତାକୁ ନେଇକି ଚର୍ଚ୍ଚା ହେଲା, ଓଡ଼ିଶା ବାହାରେ ତାକୁ ନେଇକି ଚର୍ଚ୍ଚା ହେଲା। ସେ ଭୁଲକୁ ପ୍ରଥମରୁ ଯଦି ସ୍ୱୀକାର କରାଯାଇଥାନ୍ତା, ପ୍ରଥମରୁ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଅନେକ ପ୍ରକାର ଚର୍ଚ୍ଚା, ନିନ୍ଦା ଭିତରକୁ ଆସି ସାରିଲା ପରେ ସରକାର ଡ୍ୟାମେଜ କଣ୍ଟ୍ରୋଲ କରିବାର ପ୍ରକ୍ରିୟା ଆରମ୍ଭ କଲେ। ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରୋସେସ ହେଲା ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ବିଭ୍ରାଟ ପ୍ରସଙ୍ଗରେ, ଟାହିଆ ବିଭ୍ରାଟ ପ୍ରସଙ୍ଗରେ ବା ଟାହିଆର ଅନୁପସ୍ଥିତିକୁ ନେଇକି ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଲା, ସେଇ ପ୍ରସଙ୍ଗରେ ସରକାରଙ୍କର ଆଉ ଜୁ ପାଉନି କାର୍ଯ୍ୟାନୁଷ୍ଠାନ ପାଇଁ। ସରକାରଙ୍କର ଆଉ ବଳ ପାଉନି ଯେ ଅଧିକ କାର୍ଯ୍ୟାନୁଷ୍ଠାନ ସେମାନେ ନେଇପାରିବେ। କାହିଁକି? ତାର କାରଣ ହେଉଛି ଆଗକୁ ଆହୁରି ଅନେକ ପର୍ବ ଅଛି, ବାହୁଡ଼ା ଯାତ୍ରା ଅଛି, ସୁନା ବେଶ ଅଛି, ଅଧରପଣା ନୀତି ଅଛି ଏବଂ ନୀଳାଦ୍ରି ବିଜେ ଅଛି। ତେଣୁ ସେ ତ୍ରୁଟି ଯିଏ ବି କରିଥାଉ, ତାକୁ କେମିତି କ'ଣ କରିକି ଚାପି ଦେଲେ ଭଲ, କାରଣ ନ ଚାପିଲେ ଏ ପରିସ୍ଥିତିକୁ ସମ୍ଭାଳିବା ସରକାରଙ୍କ ପାଇଁ ସମ୍ଭବ ହେବ ନାହିଁ। ଆହୁରି ନିନ୍ଦିତ ହେବେ, ଆହୁରି ସରକାରଙ୍କୁ ଅପବାଦ ମୁଣ୍ଡେଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ଏ ଡ୍ୟାମେଜ କଣ୍ଟ୍ରୋଲ ଷ୍ଟ୍ରାଟେଜିରେ ବର୍ତ୍ତମାନ ସରକାର କେମିତି କ'ଣ ହଉ, ଯେଉଁ ଭୁଲ ବିଭ୍ରାଟ ବା ଯାହା ବି କିଛି ହେଇଛି, ତାକୁ କେମିତି ଆମେ ଲିପାପୋତା କରିକି ସମାନ କରିଦେବା, ଆଉ ଦେଖାଯିବନି। ତେଣୁ ଏମିତି ବି ଚର୍ଚ୍ଚା ଆସିଗଲାଣି ଯେ ବରିଷ୍ଠ ସେବାୟତ ମାନେ କହିଲେଣି ଯେ ଆ ଉପରେ ଆଉ ଚର୍ଚ୍ଚା କରନ୍ତୁନି, ଆବଶ୍ୟକତା ନାହିଁ ଆ ଉପରେ ଚର୍ଚ୍ଚା କରିବା, କାରଣ ଯାହା ହେବା କଥା ହେଇସାରିଲାଣି, ଆଉ କ'ଣ ଚର୍ଚ୍ଚା କରିକି ମିଳିବ? ପ୍ରକୃତରେ ଠିକ କଥା, ଆଉ ଚର୍ଚ୍ଚା କଲେ କ'ଣ ମିଳିବ? ଆଉ କ'ଣ ଆଉ ଥରେ ଜଗନ୍ନାଥ ଫେରିଯିବେ ମନ୍ଦିରକୁ, ଯାଇକି ପୁଣି ଟାହିଆ ପିନ୍ଧିକି ଆସିବେ? ତାହା ତ ସମ୍ଭବ ନୁହେଁ। ତେଣୁ ଯାହା ହେଇଛି ଆମେ ଦେଖି ସାରିଲେ, ଯେତିକି କଷ୍ଟ ସାଧାରଣ ଭକ୍ତଟିଏ ପାଇଛି ତାକୁ ଆମେ ଦେଖି ସାରିଲେ, ତାକୁ ଆଉ ବଦଳେଇବା ସମ୍ଭବ ନୁହେଁ। ସେ କଷ୍ଟ ସେଇ କଷ୍ଟ ହେଇକି ରହିଗଲା, ସେଇ ଆଘାତ ସେ ଆଘାତ ମନ ଭିତରେ ରହିଗଲା। କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତାକୁ ଆମେ ବିଲକୁଲ ଇଗ୍ନୋର କରିପାରିବାନି। ଏଥର ମହାପ୍ରଭୁଙ୍କର ପହଣ୍ଡି ବିଳମ୍ବିତ ପ୍ରକ୍ରିୟା ଭିତରେ ଗଲା। କାହିଁକି ବିଳମ୍ବିତ ହେଲା, କ'ଣ କାରଣ ରହିଲା, ଆର ବି ତର୍ଜମା ଆବଶ୍ୟକ। ଏ ତର୍ଜମା ସେଇ ଆଧାରରେ ଅନ୍ତତଃ ନ ହଉ ଯେଉଁଭଳି ଭାବେ 2024ରେ ଆଡ଼ପ ମଣ୍ଡପ ବିଜେ ବେଳେ ବଳଭଦ୍ର ମହାପ୍ରଭୁ ଯେତେବେଳେ ଗଳି ପଡ଼ିଥିଲେ, ସେ ଯେଉଁ ତଦନ୍ତ ଚାଲିଥିଲା, ସେ ତଦନ୍ତର ରିପୋର୍ଟ ଭଳି ଇଏ ତର୍ଜମା ଅନ୍ତତଃ ନ ହଉ, ଇଏ ଅନୁଧ୍ୟାନ ଅନ୍ତତଃ ନ ହଉ। ତେଣୁ ଯେଉଁ ଗୋଟିଏ ପରେ ଗୋଟିଏ ଆମେ ତଦନ୍ତ ଦେଖିଛେ, ମହାପ୍ରଭୁ ବଳଭଦ୍ର ଗଳିଯିବା କଥାରେ, ମହାପ୍ରଭୁ ବଳଭଦ୍ର ଯେତେବେଳେ ଚାରମାଳରେ ପଡ଼ିଗଲେ, ସେ କଥାରେ କ'ଣ ହେଲା ନା ତଦନ୍ତ କମିଟି ହେଲା। ତଦନ୍ତ କମିଟିର ରିପୋର୍ଟ କୁଆଡ଼େ ଗଲା? 2 ବର୍ଷରୁ ଅଧିକ ସମୟ ହେଇସାରିଲାଣି, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଆଉ ଗୋଟିଏ ଘଟଣା ଯାହାକି ଆହୁରି ଚର୍ଚ୍ଚା ଭିତରକୁ ଯାଇଛି ଏଥର, ସେ ଘଟଣାଟି ହେଉଛି ବଡ଼ଦାଣ୍ଡ ଉପରେ ଯେଉଁ ଭିଡ଼, ଅନିୟନ୍ତ୍ରିତ ଭିଡ଼ ମୁଁ କହିଛି, ତାକୁ ନିୟନ୍ତ୍ରଣ ଭିତରେ ବିଲକୁଲ ସେ ଭିଡ଼ ନଥିଲା। ସେ ଭିଡ଼ରେ ଯେଉଁ ଦଳା ଚକଟା ଭଳି ପରିସ୍ଥିତି ଉପୁଜିଲା, ଏକ୍ଜାକ୍ଟଲି ଦଳା ଚକଟା ବି କହିହେବନି, କାରଣ ସରକାର କହୁଛନ୍ତି ଦଳା ଚକଟା ହେଇନି। ତେଣୁ ଆମେ ବିଲକୁଲ ଦଳା ଚକଟା କହିପାରିବୁ ନାହିଁ। ଦଳା ଚକଟା ଭଳି ପରିସ୍ଥିତି ଯେଉଁ ଉପୁଜିଲା, ସେଥିପାଇଁ ଆମେ କାହାକୁ ଦାୟୀ କରିବା? ଏଥିପାଇଁ କ'ଣ ସରକାର ଦାୟୀ ନୁହେଁ? ପ୍ରଶାସନିକ ବ୍ୟବସ୍ଥା ଦାୟୀ ନୁହେଁ? ତେଣୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ରହିଛି ସରକାର ଯେ ଇଏ ଗୋଟିଏ ପରେ ଗୋଟିଏ ବିଭ୍ରାଟ କ'ଣ ପାଇଁ ଘଟିଲା, କୋଉଠି ବ୍ୟବସ୍ଥାରେ ତ୍ରୁଟି ରହିଗଲା, କୋଉଠି ତର୍ଜମା ସମୀକ୍ଷାରେ ତ୍ରୁଟି ରହିଗଲା। ଯୋଉଥିପାଇଁ ଏ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା। ଆଉ ଯେତେ ନିଜ ଭୁଲକୁ ଘୋଡ଼େଇ ଚାଲିଥିବେ, ଆହୁରି ବଡ଼ ବଡ଼ ଭୁଲ ହେଇ ଚାଲିଥିବ। ଭିଭିଆଇପି କଲଚରରୁ ଅନ୍ତତଃ ଏ ସରକାର ଓହରି ପାରୁନାହାନ୍ତି। ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ, ଛତିଶଗଡ଼ରୁ ଲୋକ ଆସିଥିଲେ, ଭାରତୀୟ ଜନତା ପାର୍ଟିର ନେତା ଆସିଥିଲେ ଏଠି ଭିଭିଆଇପି ଟ୍ରିଟମେଣ୍ଟ ପାଇବା ପାଇଁ। ରଥ ଆଗରେ ସେଲ୍ଫି, ମାଳ ମାଳ ସେଲ୍ଫି ଆମେ ଦେଖୁଥିଲୁ। ତେଣୁ ଏଥର ସରକାର ଟିକେ ସତର୍କ ହୋଇଗଲେ। କ'ଣ ନା କର୍ଡନ ପାସ୍ ଲିମିଟେଡ୍ ଦିଆଯିବ, ଅଧିକ କର୍ଡନ ପାସ୍ ଦିଆଯିବନି। ତା ବି ହେଲା, କିନ୍ତୁ ସେ କର୍ଡନ ପାସ୍ ଯାହା ଯାହାକୁ ଦିଆଗଲା, ତାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି। କିଛି ଅଭିନେତ୍ରୀ, କିଛି ଅଭିନେତା, କିଛି ଅନାବଶ୍ୟକ, ଯେଉଁମାନଙ୍କର ଆବଶ୍ୟକତା ବିଲକୁଲ ନଥିଲା, ସେବାରେ କୌଣସି କାମ ନଥିଲା ସେମାନଙ୍କର, ସେମାନେ ମଧ୍ୟ କର୍ଡନ ଭିତରେ ଦେଖିବାକୁ ମିଳିଲେ। ଏଥିପାଇଁ ଆମେ କାହାକୁ ଦାୟୀ କରିବା? କ'ଣ ନା ଜିଲ୍ଲାପାଳ ମନ ଇଚ୍ଛା କର୍ଡନ ବାଣ୍ଟି ଦେଲେ। ଜିଲ୍ଲାପାଳ ସହଙ୍କର ସବୁ ଚିହ୍ନା ପରିଚୟ ଲୋକ ଯାଇ ସେଠି ପହଞ୍ଚିଗଲେ ଆଉ ସେ କର୍ଡନ ପାସ୍ ନେଇଗଲେ। ଇଏ ଯୋଉ କଥା, ଆକୁ ବି ଟିକେ ଗ୍ରହଣ କରିବ, କାରଣ ଲବି, କର୍ଡନ ପାସ୍ ପାଇଁ ଯୋଉଭଳି ଲବି ଥାଏ, ସେ ଲବିରେ ଏସବୁ ବ୍ୟକ୍ତିତ୍ୱ ମାନେ କର୍ଡନ ଭିତରେ ଦେଖିବାକୁ ମିଳେ, ଯୋଉମାନଙ୍କର କୌଣସି ପ୍ରକାର ସେବା ନାହିଁ, କୌଣସି ପ୍ରକାର ଆବଶ୍ୟକତା ନାହିଁ। କେବଳ ଏତିକିରେ ଅଟକି ଯାଇନି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଏ ପ୍ରସଙ୍ଗ ଏଥର ରଥଯାତ୍ରା ଭିତରେ ସରୁନି, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସାମ୍ନାରେ। ପୂର୍ବତନ ରାଜ୍ୟପାଳ ରଘୁବର ଦାସ, ତାଙ୍କର ସୁପୁତ୍ର, ତାଙ୍କୁ ନେଇ ଗୋଟିଏ ବିବାଦ ଉଠିଥିଲା ବିଗତ ବର୍ଷମାନଙ୍କରେ। ଓଡ଼ିଆ ଅସ୍ମିତା, ତାକୁ ନେଇକି ସେଇ ଆଧାରରେ ଚର୍ଚ୍ଚା ହେଇଥିଲା। ଏଥର ଅନ୍ତତଃ ଦେଖିବାକୁ ମିଳିଲା, ବଡ଼ଦାଣ୍ଡ ଉପରେ ରଥ ସାମ୍ନାରେ ଓଡ଼ିଆ ଅସ୍ମିତା ମୁଣ୍ଡ ଟେକି ଠିଆ ହେଇଛି। କାରଣ ସେଇ ଓଡ଼ିଆ ଅସ୍ମିତାର ଯଦି କଥା କହିବା, ଯେଉଁ ଓଡ଼ିଆ ଓଏଏସ୍ ଅଫିସରଙ୍କୁ ମାଡ଼ ମାରିଥିଲେ ରଘୁବର ଦାସଙ୍କ ପୁଅ, କ'ଣ ହେଲା ତାର ତଦନ୍ତ? ସେତେବେଳେ କ'ଣ କୁହାଯାଇଥିଲା? ଅଫିସର ସଂଘ ମଧ୍ୟ ଦାବି କରିଥିଲେ ଯେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି। ଅନ୍ତତଃ ଏବେ ଏ ଫଟୋକୁ ଦେଖିଲା ପରେ ଲାଗୁଛି ଯେ ଓଡ଼ିଆ ଅସ୍ମିତା ପୁରା ମୁଣ୍ଡ ଟେକିକି, ସଗର୍ବେ, ପୁରା ଦମ୍ଭର ସହିତ ବଡ଼ଦାଣ୍ଡ ଉପରେ ଠିଆ ହେଇଛି। ଆଉ ଏ ଓଡ଼ିଆ ଅସ୍ମିତାକୁ ଦେଖିଲେ ଅନୁଭବ ହେଉଛି ଯେ ସେଇ ଓଡ଼ିଆ ଅଫିସର ନିଶ୍ଚିନ୍ତ ଭାବେ ନ୍ୟାୟ ପାଇସାରିଛନ୍ତି। ଆଉ କାଣିଚାଏ ନ୍ୟାୟ ତାଙ୍କ ପାଇଁ ବଞ୍ଚିକି ରହିନାହିଁ, ସବୁ ନ୍ୟାୟ ସେ ପାଇସାରିଛନ୍ତି। ତେଣୁ ଏଥରର ରଥଯାତ୍ରା ଅଧା ବି ସମ୍ପନ୍ନ ହୋଇନାହିଁ। କାରଣ ପୁରା ପର୍ବ ସରିଲା ପରେ ଆମେ କହିବା ଯେ ପୁରା ରଥଯାତ୍ରାର ପ୍ରକ୍ରିୟା ବା ପର୍ବ ସମ୍ପନ୍ନ ହେଲା। ଏପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ହୋଇସାରିନି, କିନ୍ତୁ ବିବାଦ ଏତେ ମାତ୍ରାରେ ଆସିଲାଣି, ତାକୁ ସରକାର କେମିତି ସାମ୍ନା କରିବେ? ଯେତେ ପ୍ରୟାସ କରୁଛନ୍ତି ଏ ପରିସ୍ଥିତିକୁ ପ୍ରଶମିତ କରିବାକୁ, ସେ ପରିସ୍ଥିତି ଅଡ଼ୁଆ ସୂତା ଭଳି ସେତିକି ଗୁଡ଼େଇ ଗୁଡ଼େଇ ହେଉଛି ସରକାରଙ୍କ ଦେହରେ। ତେଣୁ ଏ ପରିସ୍ଥିତିରୁ ସରକାର କେମିତି ବାହାରିବେ, ତାହା ନିଶ୍ଚିତ ଭାବେ ଗୋଟେ ଜଟିଳ ବ୍ୟାପାର ହେଇପଡ଼ୁଛି ସରକାରଙ୍କ ପାଇଁ। କାରଣ ଓଡ଼ିଆ ଜାତି, ଓଡ଼ିଆ ଲୋକ ସବୁ କଥାକୁ ଭୁଲିଯିବେ, ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ବା ଜଗନ୍ନାଥଙ୍କର ଯେକୌଣସି ପରମ୍ପରା ପ୍ରତି କାଣିଚାଏ ଯଦି 19-20 ହେଇଯିବ, କାଣିଚାଏ ଯଦି ବିଭ୍ରାଟ ଆସିଯିବ, ତାକୁ କେବେ ବି କ୍ଷମା ଦେବେ, କେବେ ବି ଭୁଲି ପାରିବେ ନାହିଁ, ଯେତେ ପ୍ରୟାସ କରନ୍ତୁ। ଜଗନ୍ନାଥ ବିନା ଟାହିଆରେ ମନ୍ଦିରରୁ ବାହାରକୁ ଆସିଲେ, ଏକଥା ଅନେକ ବର୍ଷ ଯାଏ ଓଡ଼ିଆଙ୍କ ମାନସ ପଟରୁ ଲିଭିବ ନାହିଁ। ବଳଭଦ୍ର ଚାରମାଳରୁ ଗଳି ପଡ଼ିଲେ, ଏକଥା ଆପଣ ଚିନ୍ତା କରନ୍ତୁ, ବର୍ଷ ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ଗୋଟିଏ ଲୋକ ଆକୁ ଭୁଲିଯିବେ? କେବେ ବି ଭୁଲି ପାରିବେ? କାରଣ ଯୋଉଠି ପ୍ରାଣର ସ୍ପନ୍ଦନ, ଯୋଉଠି ପ୍ରାଣବାୟୁ ଅଟକିଛି, ତାଙ୍କ ପ୍ରତି ଯେତେବେଳେ ଏଭଳି ଅବିଚାର ହେଉଛି, ଏଭଳି ଅଘଟଣ ମାନ ଘଟୁଛି, ତାକୁ କେମିତି ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ, ସାଧାରଣ ଓଡ଼ିଆଟିଏ ଭୁଲିଯିବ? ବିଲକୁଲ ଭୁଲି ପାରିବ? କଥା ହେଉଛି, ଏ ଭୁଲ, ଏ ବିଭ୍ରାଟ ଉପରେ ଅନ୍ତତଃ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। କୋଉଠି ତ୍ରୁଟି ରହିଯାଉଛି, କୋଉଠି ଅସଜଡ଼ା ରହିଯାଉଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ନହେଲେ ଶେଷ ଯାଏ ଏ କଳଙ୍କକୁ ଲିଭେଇବା ସମ୍ଭବପର ହେବ ନାହିଁ। କିନ୍ତୁ ସରକାର ତାଙ୍କ ପ୍ରୟାସରେ ଲାଗିଛନ୍ତି। ଆଉ ଗୋଟିଏ କଥା ପ୍ରଶାସନିକ ସ୍ତରରେ ଶୁଣିବାକୁ ମିଳୁଛି, ପୂର୍ବ ବର୍ଷମାନଙ୍କରେ 2024 ପରଠୁ ଏପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି, ସେ ଗୋଟିଏ କଥା ହେଉଛି, ସବୁ ଈଶ୍ୱରଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଇଚ୍ଛା। ତେଣୁ ଦେଖାଯାଉ। ଆଗକୁ ଜଗନ୍ନାଥଙ୍କ ଇଚ୍ଛାରେ ଆଉ କ'ଣ କ'ଣ ଘଟୁଛି। ରହୁଛି, ନମସ୍କାର।